ସ୍ୱାମୀର ଜୀବନ ବଞ୍ଚାଇବାକୁ ସାହାଯ୍ୟ ମାଗୁଥିଲେ ପତ୍ନୀ। କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସାହାଯ୍ୟ କରୁଥିଲେ ବଦାନ୍ୟ ବ୍ୟକ୍ତି। ହେଲେ ସାଇବର ଠକଙ୍କ ଫୋନ ଆସିଲା ଆଉ ଦେଖୁ ଦେଖୁ ଆକାଉଣ୍ଟରୁ ଗାଏବ ହୋଇଗଲା 50,000 ଟଙ୍କା। ଏବେ ଚିନ୍ତାରେ ସ୍ତ୍ରୀ। ଏମିତି ଠକାମିର ଶିକାର ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓଳଙ୍ଗ ଗାଁର ସୁରେଶ ସୁତରା। ସୁରେଶ ଦିନ ଥିଲା କାଠ କାମ କରି ନିଜର ପରିବାରକୁ ଖୁବ୍ ଭଲରେ ଚଳାଉଥିଲେ। ଗତ କିଛି ବର୍ଷ ତଳେ କାଠ କାମ ସାରି ସୁରେଶ ଘରକୁ ଫେରୁଥିବା ବେଳେ ତାଙ୍କର ରାସ୍ତାରେ ଦୁର୍ଘଟଣା ହୋଇଥିଲା। ମେରୁଦଣ୍ଡରେ ଜୋରେ ମାଡ଼ ବାଜିଥିଲା। ଟଙ୍କା ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିଲା। ଏବେ ଗୋଟିଏ ଖଟିଆ ଉପରେ ଦିନ ରାତି ପଡ଼ି ରହୁଛନ୍ତି ସୁରେଶ। କାମରୁ ଫେରିଲା ବେଳେ ବୋଲର ଗୋଟେ ସାଇଟ୍ ମାରିଲା ପରେ ମୁଁ ତଳକୁ ପଳାଇଲି। ପଳାଇଲା ପରେ ମୋର ସ୍ପାଇନାଲ୍ କର୍ଡ଼ ମାଡ଼ ହୋଇଗଲା। ତାପରେ ମେଡ଼ିକାଲ ଗଲି। ମେଡ଼ିକାଲରେ ଯାଇକି ଅପରେସନ୍ ହେଲି। ଅପରେସନ୍ ହେଲା ପରେ ଘରକୁ ପଳାଇ ଆସିଲି। ଘରକୁ ଯାଇ ଫିଜିଓଥେରାପି କଲି। ଫିଜିଓଥେରାପିର ପଇସା ସର୍ଟେଜ୍ ହୋଇଗଲା, ଆଉ କରିପାରିଲିନି। ଘରକୁ ଫେରି ଆସିଲି। ଘରେ ଆସିକି ବେଡ଼୍ରେ ଶୋଇଲା ପରେ ମୋର ବେଡ଼୍ ସୋ ହୋଇଗଲା, ଦୁଇ ସାଇଡ଼୍ ଘା ହୋଇଗଲା। ମୁଁ ଏବେ ମୋବାଇଲ ଏବେ ନୂଆ ନୂଆ ଧରିଥିଲା ଆମର, ତାଙ୍କୁ ସାଇବର ବାଲା କ'ଣ ଏ ପଇସା ଦେଉଛୁ ସେ ପଇସା ଦେଉଛୁ, 20,000 ଟଙ୍କା ଦେମୁ ଆମେ ଆର୍ମି ବାଲା କହିକି ଏଇଭଳିଆ ସବୁ ଆମ ପଇସାକୁ ଲୁଟି ନେଲେ। ଲୁଟି ନେଲା ପରେ ଆମେ ସାଥେ ଅନାହାରରେ ପଡ଼ିଛୁ। କିଏ ଯଦି ଦେଉଛନ୍ତି ଖାଉଛୁ, ନହେଲେ ଘରେ ପଡ଼ି ରହିଛୁ। ସରକାରଙ୍କୁ ଆମ ଛୁଆ ପିଲା କେମିତି ରହିବେ, ମୁଁ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେବି, ଏଇ ଆବେଦନ କରୁଛି ସରକାରଙ୍କୁ। ଏଇ ସାଇବର ବାଲା ଜଣେ ଫୋନ୍ କରିକି କହିଲେ ଆମେ ଆର୍ମି କ୍ୟାମ୍ପରୁ କହୁଛୁ, ଆମେ କିଛି ପଇସା ସାହାଯ୍ୟ କରିବାକୁ ଚାହୁଁଛୁ, କିଛି ମାନେ 20,000 ଟଙ୍କା ସାହାଯ୍ୟ କରିବାକୁ ଚାହୁଁଛୁ। ଏହା କହିକି ତା'ପରେ କହିଲେ ଆମେ ଟଙ୍କାଟେ ପଠାଉଛୁ, ତୁମ ଫୋନ୍ ପେ ଖୋଲ। ଫୋନ୍ ପେକୁ ଆମେ ପୁଅକୁ ଦେଲୁ, ସେ ପୁଅ ତା'ର ଖୋଲିଲା, କହିଲେ ଆମେ ଟଙ୍କାଟେ ପଠାଉଛୁ ଦେଖ। ସେଠୁ ପୁଅ ଦେଖିଲା, ତା'ପରେ ପୁଅ କହିଲେ ଆମେ 2 ଟଙ୍କା ଫେରିଦେଲୁ ଦେଖ, ଏହା ତ କହିଛନ୍ତି। ତା'ପରେ ଦେଖିଲା ବେଳକୁ ଫୋନ୍ ପେ ଖୋଲିକି ଆମ ଫୋନ୍ ପେରେ ନାହିଁ ପଇସା। କିଏ କେମିତି ସାହାଯ୍ୟ ଦେଲା ବେଳକୁ ଖାଉଛନ୍ତି, ନହେଲେ ନାହିଁ ଓଳିଏ ଯଦି ଖାଉଛନ୍ତି 2 ଓଳି ଉପାସ। ଗତ କିଛି ଦିନ ତଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାଙ୍କୁ କିଛି ସାହାଯ୍ୟ ମିଳିଥିଲା, ଆକାଉଣ୍ଟକୁ ପଇସା ଆସିଥିଲା। କିନ୍ତୁ ହଠାତ୍ 2 ଦିନ ତଳେ ତାଙ୍କ ପତ୍ନୀଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ସ୍ୱାମୀଙ୍କ ଚିକିତ୍ସାରେ ସାହାଯ୍ୟ କରିବେ ବୋଲି ସେମାନେ କହିଥିଲେ। ଏହାପରେ ଫୋନ୍କୁ ଏକ ଓଟିପି ଯିବ, ଏହା କୁହନ୍ତୁ କହିବାରୁ ପତ୍ନୀ ଓଟିପି ସେୟାର କରିଥିଲେ। ହେଲେ ଆଖି ପିଛୁଳାକେ ଆକାଉଣ୍ଟରୁ 50,000 ଟଙ୍କା ଗାଏବ ହୋଇଯାଇଥିଲା। ତାଙ୍କର ଯେଉଁ ଆକ୍ସିଡେଣ୍ଟ ହୋଇଥିଲା, ସୁରେଶ ସୁତାର ଅଛନ୍ତି, ତାଙ୍କର ଆକ୍ସିଡେଣ୍ଟ ପରେ ସ୍ପାଇନାଲ୍ କର୍ଡ଼ଟି ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତାଙ୍କ ସ୍ପାଇନାଲ୍ କର୍ଡ଼ ଅପରେସନ୍ ମଧ୍ୟ ହୋଇଥିଲା। ଅପରେସନ୍ ହେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇପାରିନଥିଲେ। ତା'ପରେ ବେଡ଼୍ରେ ପଡ଼ି ତାଙ୍କୁ ବେଡ଼୍ ସୋ ରୋଗ ହୋଇଗଲା, ଯେଉଁଥିପାଇଁ କି ତାଙ୍କର 3-4 ଘା ମଧ୍ୟ ପଛିପଟେ ହୋଇଛି, ଆଉ ବ୍ଲିଡ଼ିଙ୍ଗ ବହୁତ ମାତ୍ରାରେ ହେଉଛି। ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଇଛି, ତାଙ୍କୁ ଯେଉଁ କିଛି ପଇସା ଲୋକମାନେ ଡୋନେଟ୍ କରିଥିଲେ, ସେ ପଇସାକୁ କିଛି ହଡ଼ପକାରୀ ଲୋକ ତାଙ୍କ ଫୋନ୍ ପେ ମାଧ୍ୟମରୁ ଉଠାଇ ନେଇଯାଇଛନ୍ତି। ପ୍ରାୟ 55,000 ଟଙ୍କା ଲୁଟି ନେଇଛନ୍ତି ଆଜ୍ଞା। ତାଙ୍କ ପାଖରେ ବର୍ତ୍ତମାନ ଖାଇବା ପାଇଁ ମଧ୍ୟ ପଇସା ନାହିଁ। 3 ଛୁଆ ଅନାଟନରେ ବର୍ତ୍ତମାନ ମରିବାକୁ ବାହାରିଛନ୍ତି। ଆଉ ଭଦ୍ରକର ଯେଉଁମାନେ ପ୍ରଶାସନ ଅଧିକାର ରହିଲେ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଯଦି ସେମାନେ ମରିଯିବେ, ଏହା ପାଇଁ ସମ୍ପୂର୍ଣ୍ଣ ଦାୟୀ କେଉଁମାନେ ହେବେ? ଆମର ପ୍ରଶାସନ ପାଖରେ ଗୁହାରି ଅଛି, ଦୟାକରି ଏହା ଉପରେ ଏକ ଗୁରୁତ୍ୱ ସହ ନଜର ରଖନ୍ତୁ। ଏବେ ଚିନ୍ତାରେ ସୁରେଶଙ୍କ ପତ୍ନୀ। କେମିତି ସ୍ୱାମୀର ଚିକିତ୍ସା କରିବେ, କେମିତି ଚଳିବେ, ଏ ନେଇ ସ୍ଥାନୀୟ ଫାଣ୍ଡିରେ ଜଣାଇଛନ୍ତି, ଯାହାକୁ ନେଇ ତାଙ୍କ ପତ୍ନୀ ଖୁବ୍ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।